आज राज्य मंत्रिमंडल 70तम बैठक माननीय मुख्यमंत्री अध्यक्षत अनुषित हो सतुरीतम बैठक में 12 विभाग 15 प्रस्ताव उपर आलोचना होता 14 प्रस्ताव को स्वीकृति प्रदान करा जाएगी आ गोटे विशेष आलोचना पे तो रेफर कर एथिरे किछि गुरुत्वपूर्ण प्रस्ताव मध्य आज सर्व राज्य मंत्रिमंडल स्वीकृति प्रदान करिसेंते जेमते राज्य रे कॉफी प्लांटेशन को बढ़ेगा पे गोटे कृषि विभाग गोटे प्रस्ताव पारित होइछि। शिल्प विभाग गोटे बहुत इम्पोर्टेंट पॉलिसी आज इम्पोर्टेंट प्रस्ताव आज मंत्रिमंडल स्वीकृति प्रदान करोटा कि राज्य में विद्युत चालित चारिचकिया गाड़ी मानुफैक्चरिंग गोटे प्रस्ताव थी माइक्रो स्मॉल एवं मीडियम इंडस्ट्रीज डिपार्टमेंट तरफ गोटे एमएसएमई डिपार्टमेंट तरफ गोटे अति गुरुत्वपूर्ण प्रस्ताव पारित होटा ओडिशा प्रोक्योरमेंट पॉलिसी रे किसी अमेंडमेंट करी ओडिशा रो स्मॉल मीडियम एंटरप्राइज मान को प्रिफरेंस देवाई एवं राजस्व विपर्य परिचालन विभाग गोटे समय बहुत गुरुत्वपूर्ण प्रस्ताव जो थे कि हजार हजार संख्यार व्यक्ति भुवनेश्वर कटक हाउसिंग बोर्ड बीडीए सीडीएट जो लीज सूत्र जमीन होते तार स्थितवान शक्त करने पर अधिक पैसा देवा पड़ता एवं से संपर्क में आज गोटे गुरुत्वपूर्ण निष्पत्ति नि सहित विज्ञान एवं साइंस और टेक्नोलॉजी डिपार्टमेंट साइंस एंड टेक्नोलॉजी डिपार्टमेंट तरफ आज गुरुत्वपूर्ण ओडिशा बायोटेक्नोलॉजी पॉलिसी 2024 को आज राज्य मंत्रिमंडल सविशेष आलोचना कर स्वीकृति छड़ा अन्न्य विभाग विभिन्न किसी अच्छे जोटा कि मुझे यही 4-5 जो प्रस्ताव अच्छी ए संपर्क में सविशेष तथ्य देवे आम मान अच्छा मानव मंत्री श्री अशोक पंडा महोदय मुनव मंत्री महोदय को अनुरोध करेंगे से गुरुत्वपूर्ण प्रस्ताव संपर्क में आपमन को सूचना देवे। समस्त स्वागत और अभिनंदन गणमाध्यम समस्त बंधु मानक आज मुख्य शासन सचिव सुद प्रदीप जेना जो चारोटी समुदाय 15 प्रस्ताव आज कैबिनेट मंजूर बा अनुमोदन लाभ करिछि जो चारोटी गुरुत्वपूर्ण विषय बा प्रस्ताव को अनुमोदन मिलिछि तसे संपर्क में सूचना संक्षिप्त सूचना देछन्ति सेतु प्रथमटी हला जो गुरुत्वपूर्ण चारोटी भितर जे विशेष करिकि जो इलेक्ट्रिक व्हीकल आपण समस्ते जानते जे परिवेश प्रदूषण को आखे रखिकी पारंपरिक जानवाहन चलाचल परिवर्तन विकल्प व्यवस्था जमती विकल्प शक्ति उत्स सेमती इलेक्ट्रिकल व्हीकल मध्य ये प्रस्तावटी कैबिनेट अनुमोदन लाभ करिछि एवं जिंदल स्टील वर्क JSW ग्रुप द्वारा इलेक्ट्रिकल व्हीकल निर्माण पाई ये प्रस्तावटी दि जाइछि एवं निश्चित भाव ये जानवाहन चलाचल क्षेत्र में और परिवेश प्रदूषण रक्षा क्षेत्र में साहय कर विशेषकर आजिकल जो आग्रह रही देशर अन्य स्थान में पदक्षेप नि ओडिशा रे आमे समस्त ग्रीन एनर्जी कथा आम कथबार्ता होचे तेणु ये गोटे प्रस्ताव जहाँ जानवाहन चलाचल क्षेत्र में विशेषकर प्रदूषण रोकवे साहय कर अन्य विकल्प भाव जो आमर शिल्पायन क्षेत्र में जोटी जमती मान मुख्यमंत्री आमर इन्वेस्टमेंट ओडिशा क्षेत्र में आमर कार्यक्रम सब नौ ये गोटे विकल्प कार्यक्रम रूपे ग्रहण कर
ସେ ସମ୍ପର୍କରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆଉ ଟିକିଏ ମଧ୍ୟ ଯୋଡ଼ିବେ କହିବେ, ମୁଁ ଟିକିଏ ଚୁମ୍ବକରେ କହିଦେଇ ଯାଉଛି। ଏବଂ ବିଶେଷ କରି ମାଇକ୍ରୋ ଆଉ ସ୍ମଲ୍ ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ୍ ପାଇଁ ପ୍ରିଫରେନ୍ସ ପଲିସି, ଇଏ ଗୋଟିଏ କାର୍ଯ୍ୟକ୍ରମ ନିଆହେଇଛି ବିଶେଷ କରି କ୍ଷୁଦ୍ର ଏବଂ ମଧ୍ୟମ ସଂସ୍ଥା ପାଇଁ। ଏବଂ ବିଶେଷ କରି ଯେଉଁ ଶିଳ୍ପଦ୍ୟୋଗୀମାନେ ଏ କ୍ଷେତ୍ରରେ ଅନେକ ଇଏ ପଦକ୍ଷେପ ନେଇଛନ୍ତି ବା ଆଗ୍ରହ ପ୍ରକାଶ କରିଛନ୍ତି, ସେମାନଙ୍କୁ ଉତ୍ସାହ ଦେବା ପାଇଁ ବା ଇନ୍ସେଣ୍ଟିଭ୍ ପାଇଁ ଏ କାର୍ଯ୍ୟକ୍ରମଟି ନିଆହେଇଛି। ଏବଂ ମୋର ଆଶା ରଖୁଛି ଏ ଯେ ଆମେ ମେକ୍ ଇନ୍ ଓଡ଼ିଶା ତ ତିନୋଟି ଏଡ଼ିସନ୍ ଯାଇଛି, କିନ୍ତୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ଯେଉଁମାନେ କାର୍ଯ୍ୟ କରୁଛନ୍ତି ମାଇକ୍ରୋ ଏବଂ ସ୍ମଲ୍ କ୍ଷେତ୍ରରେ ତାଙ୍କୁ ସହାୟତା ହେବ। ଶାଶ୍ୱତ ବାବୁ ଆମର ଅଛନ୍ତି MSMEର ସେକେଣ୍ଡରୀ, ସେ ମଧ୍ୟ ତାକୁ ବିଶଦ ଭାବରେ କହିବେ। ଏବଂ ତୃତୀୟଟି ହେଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍, ଏ ସମ୍ପର୍କରେ ଇଏ ଆଉ ଟିକିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଇଏ ଖାଲି ଖୋର୍ଦ୍ଧା ଜିଲ୍ଲା ନୁହେଁ, କଟକ ଜିଲ୍ଲା ଏ ପାଖାପାଖି ଅଞ୍ଚଳରେ ଯେଉଁମାନେ ଯେଉଁ ଗୃହ ନେଇଛନ୍ତି ଆମର ବିଭିନ୍ନ ହାଉସିଂ ବୋର୍ଡ଼ ବା BDA ଇତ୍ୟାଦିରେ, ତାଙ୍କର ଯେଉଁ ପଞ୍ଜୀକରଣ କ୍ଷେତ୍ରରେ ବା ରେଜିଷ୍ଟ୍ରେସନ୍ କ୍ଷେତ୍ରରେ ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇଛି। ଏ ଗୋଟେ ବହୁତ ଦିନର ଦାବି ଥିଲା ଏବଂ ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଏ ସମ୍ପର୍କରେ ମୁଁ ଦ୍ୱିପଦ ରଖିବି ରାଜ୍ୟ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଏବଂ BDA ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ CDA ଏବଂ CDA ମଧ୍ୟ ଡେଭଲପମେଣ୍ଟ ଅଥରିଟି ବାସଗୃହ ନିର୍ମାଣ ନିମନ୍ତେ ଲିଜ୍ ସୂତ୍ରରେ ଯୋଗାଇ ଦିଆଯାଇଥିବା ସରକାରୀ ଜମିକୁ ସ୍ଥିତିବାନ ସତ୍ତ୍ୱରେ ପରିବର୍ତ୍ତନ କରିବା ପାଇଁ କନ୍ଭର୍ସନ୍ ବାବଦରେ ଯେଉଁ ଦେୟ ଦିଆଯାଏ ସେ ଜମିର ବଜାର ମୂଲ୍ୟର 10% ବା 10% ବଦଳେ ସେହି ଜମି ନିକଟରେ ଥିବା ସ୍ଥିତିବାନ ଜମିର ବେଞ୍ଚମାର୍କ ଭ୍ୟାଲୁ, ପାଖରେ ଯେଉଁ ସ୍ଥିତିବାନ ଜମି ତ ତା'ର ବେଞ୍ଚମାର୍କ ଭ୍ୟାଲୁର 3% ଦେୟକୁ ହ୍ରାସ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ 1983 ସଂଶୋଧନ ନିମନ୍ତେ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏତଦ୍ୱାରା ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଓ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ବିଭିନ୍ନ ବ୍ୟକ୍ତିବିଶେଷ ବାସଗୃହ ଉଦ୍ଦେଶ୍ୟରେ ନେଇଥିବା ଜମିକୁ ସ୍ଥିତିବାନ କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ଦେୟଠାରୁ କମ୍ ଦେୟ ସେମାନେ ଦେବେ। ଆମର SS ରେଭିନ୍ୟୁ ବି ଅଛନ୍ତି, ଆଉ ଯଦି ସେ ସମୟରେ ଟିକିଏ ଉଲ୍ଲେଖ କରିବେ। ବାକି ଯେଉଁ ଆସିଲା ଯେଉଁ ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି, ଏଇଟି ବିଜ୍ଞାନ ଓ କାରିଗରୀ ବିଭାଗର ଇଏ ପଲିସିଟି 2024 ମସିହା ପାଇଁ ଇଏ ନୂତନ ପଲିସିଟି ଆସିଛି। ବିଶେଷ କରି ବାୟୋଟେକ୍ନୋଲୋଜି ଇକୋସିଷ୍ଟମ୍ ଯେଉଁ ଷ୍ଟେଟ୍ରେ ଗୋଟେ ଆଣିବା ପାଇଁ ଆମେ ଆଗାମୀ 2 ଦଶନ୍ଧି ଧରି ବା ପାଖାପାଖି 20-30 ବର୍ଷ ଆଗକୁ ରଖିକିରି ଏଇ ନୂଆ ପଲିସିରେ ବିଭିନ୍ନ ପ୍ରସ୍ତାବ ଅନୁମୋଦନ କରାଯାଇଛି। ଯେହେତୁ ଆପଣ ସମସ୍ତେ ଜାଣନ୍ତି ଜୈବ ପ୍ରଯୁକ୍ତି ବିଦ୍ୟା ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ ନୂତନ ଉତ୍ସାହ ସୃଷ୍ଟି କରିଛି ଏବଂ ଏ ଦିଗରେ ଓଡ଼ିଶାର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ବାୟୋଟେକ୍ନୋଲୋଜି ଇଏରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ନେଇଛୁ, କିନ୍ତୁ ଏଇ ପଲିସିଟି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଏହାର ପରିସର ଯେଉଁ ନୂତନ ପଲିସିରେ ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ମଧ୍ୟ ଆହୁରି ଆମକୁ ସୁଯୋଗ ସୃଷ୍ଟି କରିବ। ମୁଁ ଖାଲି ସେ ସମ୍ପର୍କରେ ଟିକିଏ କହିଦେବି, ଯେଉଁ ବାୟୋଟେକ୍ନୋଲୋଜି ୟୁନିଟ୍ସ ସବୁ ଯେଉଁ ରହିଛନ୍ତି ସେଥିରେ କ୍ୟାପିଟାଲ ଇନ୍ଭେଷ୍ଟମେଣ୍ଟ ସବସିଡ଼ି ଅନ୍ ଆକ୍ଚୁଆଲ ଇନ୍ଭେଷ୍ଟମେଣ୍ଟ ଇନ୍ ପ୍ଲାଣ୍ଟ ଆଣ୍ଡ ମେସିନାରୀରେ ରହିଛି ଗୋଟେ ପ୍ରସ୍ତାବ। ସଫ୍ଟ ଲୋନ୍ ଆସିଷ୍ଟାନ୍ସ ଉଲ୍ ବି ପ୍ରୋଭାଇଡେଡ୍ ଟୁ ଲାର୍ଜ ଆଣ୍ଡ ମେଗା ବାୟୋଟେକ୍ନୋଲୋଜି ୟୁନିଟ୍ସ ଅପରେଟିଂ ଇନ୍ ଦ ଷ୍ଟେଟ୍ ଫର୍ ସେଟିଂ ଅଫ୍ ପ୍ରଡକ୍ସନ୍ ୟୁନିଟ୍ସ ଇନ୍ ଦ କି ଏରିଆଜ୍ ଅଫ୍ ବାୟୋଟେକ୍ନୋଲୋଜି ୟୁଜିଂ ହାଇ ଏଣ୍ଡ ଟେକ୍ନୋଲୋଜିଜ୍। ବାୟୋଟେକ୍ନୋଲୋଜି ସେକ୍ଟର ଡିମାଣ୍ଡ ସୋଫିଷ୍ଟିକେଟେଡ୍ ଟେକ୍ନୋଲୋଜିସ୍ which may need to be acquired and upgraded from time to time. Technology acquisition and upgradation subsidy will be provided to eligible biotechnology units. Eligible biotechnology units will be given benefits of employment generation incentive. Jyoti amaku nijukti khetra aute sujog dabo, which will be applicable only to the employees engaged in the biotechnology ବେଷ୍ଟ ଟେକ୍ନିକାଲ ୱାର୍କ। ତାପରେ ରିଏମ୍ବର୍ସମେଣ୍ଟ ଫର୍ ରେଜିଷ୍ଟ୍ରେସନ୍ ଅଫ୍ ପେଟେଣ୍ଟ, ପେଟେଣ୍ଟ ଆପଣ ଜାଣିବେ ପେଟେଣ୍ଟ GI ଟ୍ରେଡମାର୍କ ଆଣ୍ଡ ଡିଜାଇନ୍ ୱିଲ୍ ବି ଆପ୍ଲିକେବୁଲ ଟୁ ଦ ବାୟୋଟେକ୍ନୋଲୋଜି ୟୁନିଟ୍ସ ଅପରେଟିଂ ଇନ୍ ଦ ଷ୍ଟେଟ୍। ବାୟୋଟେକ୍ନୋଲୋଜି ୟୁନିଟ୍ ୱିଲ୍ ଅଲ୍ସୋ ଗିଭ୍ ଇନ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଫର୍ ଓବଟେନିଂ କ୍ୱାଲିଟି ସାର୍ଟିଫିକେସନ୍ ଫ୍ରମ୍ ରେକଗ୍ନାଇଜ୍ ଇନ୍ଷ୍ଟିଚ୍ୟୁସନ୍ ଡ୍ୟୁରିଂ ଦ ପିରିୟଡ଼।
ଏବଂ ଏଲିଜିବଲ ବାୟୋଟେକ୍ନୋଲୋଜି ୟୁନିଟ୍ସ ଅର୍ ବାୟୋଟେକ୍ନୋଲୋଜି ଷ୍ଟାର୍ଟଅପ୍ସ ୱିଲ୍ ବି ପ୍ରୋଭାଇଡେଡ଼୍ ୱିଥ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଫର୍ ଶୋକେସିଂ ଦେୟାର ପ୍ରଡକ୍ଟ ଅର୍ ଟେକ୍ନୋଲୋଜିସ୍ ଇନ୍ ନ୍ୟାସନାଲ ଅର୍ ଇଣ୍ଟରନ୍ୟାସନାଲ ଇଭେଣ୍ଟ ବିଶେଷ କରି ନିକଟରେ ପ୍ରଗତି ମଇଦାନ ନୂଆଦିଲ୍ଲୀରେ ହୋଇଥିବା ଆମ ବାୟୋଭିଜନ କନଫରେନ୍ସ ବାୟୋଭିଜନ ଇଏରେ ଅନେକ ଷ୍ଟାର୍ଟଅପ୍ ଓଡ଼ିଶାରୁ ଇଣ୍ଡିଆ ବାୟୋଭିଜନ ଏଥିରେ ବହୁତ ଅଂଶଗ୍ରହଣ କରିଥିଲେ ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ଏସିଆ ବାୟୋଟେକ୍ରେ ମଧ୍ୟ ଥିଲେ ତେଣୁ ନିଶ୍ଚିତ ଭାବରେ ଯେଉଁ ଷ୍ଟାର୍ଟଅପ୍ ମାନେ ଏଠି ଯେଉଁ ସୁଯୋଗ ପାଉଛନ୍ତି ସେମାନଙ୍କୁ ଆହୁରି ଉତ୍ସାହ କରିବା ପାଇଁ ଏ ନୂଆ ପଲିସିରେ ତାଙ୍କୁ ପ୍ରୋତ୍ସାହନ ଇଏ ଦିଆଯାଉଛି ତେଣୁ ଏହା ବ୍ୟତୀତ ଏକ ଡେଡିକେଟେଡ୍ ଡିରେକ୍ଟୋରେଟ୍ ଅଫ୍ ବାୟୋଟେକ୍ନୋଲୋଜି ଶାଲ୍ ବି କ୍ରିଏଟେଡ୍ ଏ ଡେଡିକେଟେଡ୍ ଡିରେକ୍ଟୋରେଟ୍ ଅଫ୍ ବାୟୋଟେକ୍ନୋଲୋଜି ଶାଲ୍ ବି କ୍ରିଏଟେଡ୍ ଫର୍ ଏଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍ ମନିଟରିଂ ଆଣ୍ଡ ଇଭାଲୁଏସନ୍ ଅଫ୍ ଭେରିଅସ୍ ଫଙ୍କସନ୍ ଏନ୍ଭିସେଜ୍ ଇନ୍ ଦ ପଲିସି ଫର୍ ଦ ଡେଭଲପମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଇନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱିଲ୍ କନ୍ଷ୍ଟିଚ୍ୟୁଟ୍ ଆଣ୍ଡ ଓଡ଼ିଶା ବାୟୋଟେକ୍ ଭିଜନ୍ ଗ୍ରୁପ୍ OBVG ଟୁ ଆକ୍ଟ ଆଜ୍ ଏ ଥିଙ୍କ୍ ଟ୍ୟାଙ୍କ୍ ଆଣ୍ଡ ଆଡଭାଇଜରି ବୋର୍ଡ ଅନ୍ ଡାଇଭର୍ସ ପଲିସିଜ୍ ରିଲେଟେଡ୍ ଇସ୍ୟୁଜ୍ OBVG ୱିଲ୍ ବି କମ୍ପ୍ରାଇଜ୍ ଅଫ୍ ପ୍ରଫେସନାଲ୍ସ ଆଣ୍ଡ ଏକ୍ସପର୍ଟ୍ସ ଫ୍ରମ୍ ଆକାଡେମିକ୍ ରିସର୍ଚ୍ଚ ଇଣ୍ଡଷ୍ଟ୍ରି ପଲିସି ଆଡମିନିଷ୍ଟ୍ରେସନ୍ ଫାଇନାନ୍ସ ଆଣ୍ଡ ମାର୍କେଟିଂ ଏକ୍ସେଟ୍ରା ଦିସ୍ ପଲିସି ୱିଲ୍ କମ୍ ଇନ୍ ଟୁ ଏଫେକ୍ଟ ଫ୍ରମ୍ ଦ ଡେଟ୍ ଆଜ୍ ନୋଟିଫାଏଡ୍ ଇନ୍ ଦ ଓଡ଼ିଶା ଗେଜେଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଣ୍ଡ ଦିସ୍ ୱିଲ୍ ଲିଭେନ୍ ଇନ୍ ଫୋର୍ସ ଫର୍ 5 years ଅର୍ ଅଣ୍ଟିଲ୍ ଇଟ୍ ଇଜ୍ ସବଷ୍ଟିଚ୍ୟୁଟେଡ୍ ବାଇ ଆନଦର୍ ପଲିସି ହ୍ୱିଚ୍ ଓଭର୍ ଇଟ୍ ଲାଇଫ୍ ଧନ୍ୟବାଦ ସାର୍ ଏଇ ଯେଉଁ 4 ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମାନ୍ୟବର ମନ୍ତ୍ରୀ ମହୋଦୟ ଆପଣମାନଙ୍କୁ ବ୍ରିଫିଂ କଲେ ସେଥିରେ ଖାଲି ମୁଁ ଆଉ ଟିକିଏ କେତେଟା ଜିନିଷ ଉପରେ ହାଇଲାଇଟ୍ କରିଦେଉଛି ଯେ ଆମର ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ ମାନୁଫ୍ୟାକ୍ଚରିଂ କଥା ଉଠିଲା ଆପଣମାନେ ଜାଣନ୍ତି ଆଜିକାଲି ତ ଇଭିର ଚାହିଦା ବହୁତ ବଢ଼ୁଛି ଏବଂ ଆମେ ଯେଉଁ ଗ୍ଲୋବାଲ୍ କ୍ଲାଇମେଟ୍ କନ୍ସର୍ନ ଅଛି ଯେଉଁଥିପାଇଁ ଭାରତ ସରକାର ମଧ୍ୟ ପ୍ରତିବଦ୍ଧ ଅଛନ୍ତି ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ କମାଇବା ପାଇଁ ଏବଂ ପଲ୍ୟୁସନ୍ ଲୋଡ୍ କମାଇବା ପାଇଁ ସାରା ଦେଶରେ 2070 ବେଳକୁ ଆମେ କାର୍ବନ୍ ନ୍ୟୁଟ୍ରାଲ୍ ହେବା ପାଇଁ ଭାରତ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ସେହି ଦିଗରେ ଇଲେକ୍ଟ୍ରିକ୍ ଭେହିକଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ତେଣୁ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଭେହିକଲ୍ ମାନୁଫ୍ୟାକ୍ଚରିଂ ପାଇଁ ଆଗ୍ରହୀ ହେଉଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ମାର୍କେଟରେ ବିଭିନ୍ନ କମ୍ପାନୀର ଇଲେକ୍ଟ୍ରୋନିକ୍ ଭେହିକଲ୍ ମଧ୍ୟ ଆସୁଛି ୟା ଭିତରେ ଆପଣ ଜାଣିଥିବେ ଗୋଟିଏ କମ୍ପାନୀ ଗୁଜୁରାଟରେ ମଧ୍ୟ ଇଲେକ୍ଟ୍ରୋନିକ୍ ଭେହିକଲ୍ ମାନୁଫ୍ୟାକ୍ଚରିଂ କରିବା ପାଇଁ ନିଷ୍ପତ୍ତି ନେଇ ଆନାଉନ୍ସ କରିଛନ୍ତି ଆମେ ବହୁ ରାଜ୍ୟ ଶିଳ୍ପ ବିଭାଗ ତରଫରୁ ଇପିକଲ୍ ତରଫରୁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ମାନୁଫ୍ୟାକ୍ଚରର୍ମାନଙ୍କ ସହିତ ରେଗୁଲାରଲି ଗତ 1.5 ହେଲାଣି ଆମେ ଯୋଗାଯୋଗରେ ଅଛୁ ଏବଂ ସେହି କ୍ରମରେ ଭଲ ଖବରଟିଏ ହେଉଛି ଯେ JSW ଗ୍ରୁପ୍ ଇଲେକ୍ଟ୍ରୋନିକ୍ ଭେହିକଲ୍ ମାନୁଫ୍ୟାକ୍ଚରିଂ କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ସେମାନେ ଓଡ଼ିଶାରେ ଏଇ ଇଲେକ୍ଟ୍ରୋନିକ୍ ଭେହିକଲ୍ ମାନୁଫ୍ୟାକ୍ଚରିଂ ଏବଂ ତା'ର ଯେଉଁ ଆନୁଷଙ୍ଗିକ ଅଛି ବ୍ୟାଟେରୀ ମାନୁଫ୍ୟାକ୍ଚରିଂ କରିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛନ୍ତି ରାଜ୍ୟ ସରକାର ସମସ୍ତ ପ୍ରସ୍ତାବ ବିଚାର କଲା ପରେ ଆଜି କ୍ୟାବିନେଟ୍ ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି ଯେ JSW ଓଡ଼ିଶାରେ 2 ଜିନିଷ କରିବ ବେସିକାଲି ଇଲେକ୍ଟ୍ରିକ୍ ଭେହିକଲ୍ ଆଣ୍ଡ ଇଟ୍ସ ବ୍ୟାଟେରୀ ମାନୁଫ୍ୟାକ୍ଚରିଂ ତା'ପରେ ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ ଏଇ ଦୁଇ କାରଣ ଆପଣମାନେ ଜାଣିଥିବେ ଯେମିତି ଗୁରୁଗାଓଁରେ ମାରୁତି ଆସିଲା ପରେ ସେ ଗୁରୁଗାଓଁ ସହରରେ ଯେତେ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ ଯେମିତି ଆସିଲେ ତେଣୁ ଇଲେକ୍ଟ୍ରିକ୍ ଭେହିକଲ୍ ମାନୁଫ୍ୟାକ୍ଚର କଲେ ତା'ର ଯେଉଁ ଯାହା ଯାହା ଅଂଶ ଲାଗିବ ସେମାନେ ତ ନିଜେ କରିବେ ନାହିଁ ତେଣୁ ଅନ୍ୟ କମ୍ପାନୀମାନେ ମଧ୍ୟ କରିବେ ତେଣୁ ଇଲେକ୍ଟ୍ରୋନିକ୍ ଭେହିକଲ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ ଇକୋସିଷ୍ଟମ୍ ମଧ୍ୟ ଲାଗିବ ତେଣୁ ଏଇ 2 ଜିନିଷ ପାଇଁ ଇଲେକ୍ଟ୍ରିକ୍ ଭେହିକଲ୍ ଆଣ୍ଡ ଇଟ୍ସ ବ୍ୟାଟେରୀ ମାନୁଫ୍ୟାକ୍ଚରିଂ ଇନ୍ଫ୍ୟାକ୍ଟ ସେମାନେ ଯେଉଁ ପ୍ରସ୍ତାବ ରଖିଛନ୍ତି ସେଟା ହେଉଛି ସିଙ୍ଗିଲ୍ ଲୋକେସନ୍ରେ ୱାର୍ଲଡ୍ର ଲାର୍ଜେଷ୍ଟ ସିଙ୍ଗିଲ୍ ଲୋକେସନ୍ ପ୍ରୋଜେକ୍ଟ ହେବ ବ୍ୟାଟେରୀ ମାନୁଫ୍ୟାକ୍ଚରିଂରେ ଯେଉଁଥିରେ 50 GWh ତା'ମାନେ 50,000 MWh ବ୍ୟାଟେରୀ ମାନୁଫ୍ୟାକ୍ଚରିଂ କରିବେ ଇଲେକ୍ଟ୍ରୋନିକ୍ ଭେହିକଲ୍ ମାନୁଫ୍ୟାକ୍ଚରିଂ କରିବେ ଏବଂ EV କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ କମ୍ପ୍ଲେକ୍ସ କରିବେ ଏସବୁ ପଇସା 40,000 କୋଟି ଟଙ୍କା ନିବେଶ କରିବେ ପାଖାପାଖି 11,000-12,000 ଲୋକ ପ୍ରତ୍ୟକ୍ଷ ଭାବରେ ସେଥିରେ ନିଯୁକ୍ତ ହେବେ ଏବଂ ପରୋକ୍ଷ ଭାବରେ ଆହୁରି ଅଧିକ ଲୋକ ନିଯୁକ୍ତ ହେବେ
ସେମାନେ କିଛି ଆମକୁ ପ୍ରସ୍ତାବ ଦେଇଥିଲେ, ଯେଉଁ ପ୍ରସ୍ତାବ ବିଚାର କରି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଆପ୍ରୁଭ୍ କରିଛନ୍ତି। ଦ୍ୱିତୀୟ ପ୍ରସ୍ତାବ ହେଲା ଯେଉଁଟା ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଆମର ହେଉଛି ଓଡ଼ିଶା ପ୍ରୋକ୍ୟୁରମେଣ୍ଟ ପ୍ରିଫରେନ୍ସ ପଲିସି ଅଫ୍ ମାଇକ୍ରୋ ଆଣ୍ଡ ସ୍ମଲ୍ ଏଣ୍ଟରପ୍ରାଇଜ୍। ଆପଣ କ୍ଷୁଦ୍ର ଏବଂ ଅଣୁଶିଳ୍ପ ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ କରିବାକୁ ହେଲେ ତାଙ୍କୁ, କାରଣ MSME ସେକ୍ଟର ସବୁଠୁ ବେଶୀ ନିଯୁକ୍ତି ସୁଯୋଗ ସୃଷ୍ଟି କରେ, ତେଣୁ ଏଇ ସେକ୍ଟରକୁ ଆମେ ଯେତିକି ସୁବିଧା ଯୋଗାଇବା ରାଜ୍ୟ ଭିତରେ ସେତିକି ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ, ତେଣୁ ତାକୁ ଆଖିରେ ରଖି ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତାପରେ ଏଠୁ ପ୍ରଡ଼କ୍ସନ୍ ହେଇକି ବିକ୍ରି ହେଲେ ରାଜ୍ୟ ସରକାର ମଧ୍ୟ କର ପାଇବେ, GST ପାଇବେ, ତେଣୁ ସବୁକୁ ଆଖିରେ ରଖି ଆମେ 50 କୋଟି ଟଙ୍କା ଟର୍ଣ୍ଣଓଭର ପର୍ଯ୍ୟନ୍ତ ଓଡ଼ିଶାର କ୍ଷୁଦ୍ର ଶିଳ୍ପମାନେ, MSME ମାନେ ଏବଂ ଯେଉଁମାନେ ଷ୍ଟାର୍ଟଅପ୍ ମଧ୍ୟ ଅଛନ୍ତି up to 50 crore, ସେମାନେ ମଧ୍ୟ ଏଇ ଯେଉଁ ପଲିସିର ଅନ୍ତର୍ଭୁକ୍ତ ହେବେ। ଏଥିରେ କିଛି ଏକ୍ସକ୍ଲୁସିଭ୍ ଲିଷ୍ଟ ପ୍ରଡ଼କ୍ଟ ଅଛି, ଯେଉଁ ପ୍ରଡ଼କ୍ଟଗୁଡ଼ା ଓଡ଼ିଶାରେ ସଫିସିଏଣ୍ଟଲି ମାନୁଫ୍ୟାକ୍ଚରିଂ ହେଉଛି, ଗୁଡ୍ କ୍ୱାଲିଟିର ମାନୁଫ୍ୟାକ୍ଚରିଂ ହେଉଛି, ସେହି ପ୍ରଡ଼କ୍ଟଗୁଡ଼ିକୁ ଓଡ଼ିଶା ସରକାର ବା ଓଡ଼ିଶା ସରକାରଙ୍କ ସଂସ୍ଥା ଯେତେବେଳେ ତା'ର କିଣିବେ, ଏହିମାନଙ୍କଠୁ ହିଁ କିଣିବେ ଯେଉଁଠି ଏକ୍ସକ୍ଲୁସିଭ୍ ଓଡ଼ିଶାରେ ସଫିସିଏଣ୍ଟ ଅଛି। ଧରନ୍ତୁ ଗୋଟିଏ କମ୍ପାନୀ ଖାଲି ପ୍ରଡ୍ୟୁସ୍ କରୁଛି, ସେ ଜିନିଷ ହେବନି, ଯେଉଁ ଜିନିଷ ବହୁତ କମ୍ପାନୀ କରୁଛନ୍ତି ଏବଂ ବହୁତ ମିଳୁଛି, ଆମେ ବାହାରୁ କାହିଁକି କିଣିବା, ତେଣୁ ତାକୁ ଆଜି ଗୋଟିଏ କରାହେଇଛି। ଏକ୍ସକ୍ଲୁସିଭ୍ ବେଷ୍ଟ ପ୍ରଡ଼କ୍ଟ ଉଇଲ୍ ବି ପ୍ରୋକ୍ୟୁର୍ଡ ଫ୍ରମ୍ ୱିଦିନ୍ ଦି ମ୍ୟାନୁଫ୍ୟାକ୍ଚରର୍ସ ଅଫ୍ ଓଡ଼ିଶା। ତା'ପରେ ଯେଉଁଗୁଡ଼ା ଏକ୍ସକ୍ଲୁସିଭ୍ ଲିଷ୍ଟ ନାହିଁ, ସେଠି ଯଦି ଆମେ MSME ମାନେ ଟେଣ୍ଡରରେ ପାର୍ଟିସିପେଟ୍ କରନ୍ତି, ଅଳ୍ପ ଲୋକ ଅଛନ୍ତି, ଧରନ୍ତୁ ଓଡ଼ିଶାରେ 3-4 କମ୍ପାନୀ ପ୍ରଡ୍ୟୁସ୍ କରୁଛନ୍ତି, ତେଣୁ ସଫିସିଏଣ୍ଟ ଭଲ୍ୟୁମ୍ ନାହିଁ, ବା ତେଣୁ ସେଇ କ୍ଷେତ୍ରରେ ସେମାନେ ଟେଣ୍ଡର ମାଧ୍ୟମରେ ମଧ୍ୟ ସିଲେକ୍ଟ ହେବେ, କିନ୍ତୁ ସେଠି ତାଙ୍କୁ ଗୋଟେ ପ୍ରାଇସ୍ ପ୍ରିଫରେନ୍ସ ଦିଆଯିବ 10%। L1 10% ପ୍ରାଇସ୍ ପ୍ରିଫରେନ୍ସ ଥିଲେ ତାଙ୍କୁ 25%, ଧରନ୍ତୁ ଆମେ 100 ଜିନିଷ କିଣିବାର ଅଛି, 25 ଜିନିଷ କିଣିବା ପାଇଁ ପର୍ଯ୍ୟନ୍ତ କିଣିବା ପାଇଁ ତାଙ୍କୁ ଆମେ L1 ପ୍ରାଇସ୍ରୁ 10% ପ୍ରାଇସ୍ ପ୍ରିଫରେନ୍ସ ଦେଇକି ଆମକୁ କିଣିପାରିବେ। ଆଉ ଯେଉଁଠି ପ୍ରାଇସ୍ ପ୍ରିଫରେନ୍ସ ଲାଗୁ ହେବ ନାହିଁ, ସେ କ୍ଷେତ୍ରରେ L1 ବିଡ଼୍ରେ ଯାହା ଅଛି ସେଇ ବିଡ଼୍ରେ ତାଙ୍କୁ, ଧରନ୍ତୁ ଆମର 100 ଜିନିଷ କିଣିବାର ଅଛି, 25 ଜିନିଷ 15 ଜିନିଷ ତାଙ୍କ ପାଖରୁ କିଣାଯିବ ଓଡ଼ିଶା ବେଷ୍ଟ ମାନଙ୍କ ପାଇଁ। L1 ରେଟ୍ରେ ସେମାନେ ଦେବେ, ଯେଉଁଠି 15% ତାଙ୍କ ପାଇଁ ରିଜଲ୍ଟ ରହିବ। ତେଣୁ ତିନି ପ୍ରକାର ରହିଛି, ଗୋଟିଏ ହେଲା ଏକ୍ସକ୍ଲୁସିଭ୍ ଲିଷ୍ଟ, ଯେଉଁଠିକି କେବଳ ଓଡ଼ିଶାର ପ୍ରଡ଼୍ୟୁସର୍ମାନଙ୍କୁ, ମ୍ୟାନୁଫ୍ୟାକ୍ଚରର୍ମାନଙ୍କୁ କିଣାଯିବ। ଦ୍ୱିତୀୟ ହେଲା ପ୍ରାଇସ୍ ପ୍ରିଫରେନ୍ସ 10% ଦିଆଯିବ, ଆଉ ଯେଉଁଠି ପ୍ରାଇସ୍ ପ୍ରିଫରେନ୍ସ 10% up to 25% ଅଫ୍ ଦି ଟେଣ୍ଡର କ୍ୱାଣ୍ଟିଟି, ଆଉ ଯେଉଁଠି ପ୍ରାଇସ୍ ପ୍ରିଫରେନ୍ସ ଲାଗୁ ବୋଲି ସେଠି ପର୍ଚେଜ୍ ପ୍ରିଫରେନ୍ସ ଦେଇଯିବ। L1 ପ୍ରାଇସ୍ରେ ସେମାନେ କିଣିବେ, କିନ୍ତୁ ତାଙ୍କୁ ଯଦି L1 ରହିଥିବେ ତାଙ୍କୁ 15% ସେ L1 ପ୍ରାଇସ୍ରେ 15% ଅଫ୍ ଦି ପ୍ରଡ଼କ୍ଟ କ୍ୱାଣ୍ଟିଟି ତାଙ୍କୁ ଦେବେ। ଏଇ ତିନୋଟି ହେଉଛି ମୁଖ୍ୟ ଇଏ କରାହେଇଛି। କୁ କୋହଳ କରାହେଇଛି, କୋହଳ କରାହେଇଛି, EMD ମୁକ୍ତ ହେବ ଏବଂ ତାଙ୍କୁ ତାଙ୍କର ଯେଉଁ କଷ୍ଟ ଅଫ୍ ଟେଣ୍ଡର ପେପର ତାଙ୍କୁ ପଡ଼ିବନି। ଏସବୁ ଜିନିଷ ଛୋଟିଆ ମୋଟିଆ ଅଛି, ଗୋଟେ ତିନୋଟି ହେଉଛି ମେନ୍ ବୁଲେଟ୍ ପଏଣ୍ଟ ବାୟୋଟେକ୍ନୋଲୋଜି ପଲିସି ଏପଟେ ମାନ୍ୟବର ମନ୍ତ୍ରୀ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ କହିଛନ୍ତି। ସେଥିରେ ବେସିକାଲି ଆମେ ଟେକ୍ନୋଲୋଜିକାଲ ଇନୋଭେସନଟାକୁ ବହୁତ ଗୁରୁତ୍ୱ ଦେଉଛୁ, ଆମେ ଇନକ୍ୟୁବେସନ, ଇନଭେଷ୍ଟମେଣ୍ଟ, ଏଣ୍ଟରପ୍ରାଇଜ ଡେଭଲପମେଣ୍ଟ, କାପାସିଟି ଡେଭଲପମେଣ୍ଟ, ସ୍କିଲ୍ କ୍ରିଏସନ୍, ଏସବୁ ପାଇଁ ଫୋକସ୍ ରହିଛି। ତା ସହିତ ଯେଉଁଠି ପାର୍କ ଜଣେ କରିବ, ବାୟୋଟେକ୍ନୋଲୋଜି ପାର୍କ ହେବ, ସେ ପାର୍କର ଯେଉଁ କ୍ୟାପିଟାଲ ଇନ୍ଭେଷ୍ଟମେଣ୍ଟ ହେବ କମନ୍ ଫାସିଲିଟି ପାଇଁ, ତା ପାଇଁ ମଧ୍ୟ ଆମେ ସବସିଡ଼ି ଦେଉଛୁ। ଏବଂ ସଫ୍ଟ ଲୋନ୍ କମ୍ପୋନେଣ୍ଟ ଗୋଟିଏ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ, ଯେ ଯଦି ସେମିତି ଭଲ ଇଣ୍ଡଷ୍ଟ୍ରି ଆଉ ପୁରା ହାଇ ଏଣ୍ଡ ପ୍ରଡ଼କ୍ଟ କରିବେ, ସେଇଭଳିଆ ମେଗା ଇଣ୍ଡଷ୍ଟ୍ରି ମାନଙ୍କୁ ମଧ୍ୟ ଆମେ କିଛି ପରିମାଣର ସଫ୍ଟ ଲୋନ୍ ଦେବା ପାଇଁ ମଧ୍ୟ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ମଧ୍ୟ ଆମେ ସବସିଡ଼ି ଦେଉଛୁ। ମାନେ ଓଡ଼ିଶା ନିବାସୀ ଥିବେ ବା ସେଟା ଅଛି, ମେଲ୍ ଲୋକଙ୍କ ପାଇଁ 12,500, ଫିମେଲ୍ ଲୋକଙ୍କ ପାଇଁ 15,000 ଟଙ୍କା ପର୍ ମନ୍ଥ ଫର୍ 5 ଇୟର୍ସ ମଧ୍ୟ ଆମେ ଇନ୍ସେଣ୍ଟିଭ୍ ଦେବୁ, ସୋ ଦ୍ୟାଟ୍ ଓଡ଼ିଶାର ବେଶୀ ପୁଅ ଝିଅ ବାୟୋଟେକ୍ନୋଲୋଜି ଫିଲ୍ଡରେ ଏଣ୍ଟର କରିବେ। ଏବଂ ବାୟୋଟେକ୍ନୋଲୋଜି କ'ଣ ହେଉଛି, ଟିକିଏ ଭଲ ଜିନିଷ, ସେଠି ହାଇ ପେଇଂ ଜବ୍,
ତେଣୁ ଆମ ଲୋକ ଏଇ ଇନ୍ସେଣ୍ଟିଭଟା ଦେଲା ଫଳରେ ଓଡ଼ିଶାର ପୁଅ ଝିଅମାନଙ୍କୁ ଟିକେ ହାଇ ପେଇଂ ହାଇ କ୍ୱାଲିଟି ଓରିଏଣ୍ଟେଡ଼ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ଅଧିକ ସୃଷ୍ଟି ହେବ। ତାପରେ ହେଲା ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ ଯେଉଁ ଆମ ସହରାଞ୍ଚଳରେ ଯେଉଁ ବିଭିନ୍ନ ସଂସ୍ଥାରୁ ଲିଜ୍ ନେଇକି ନେଇଥିଲେ ଲୋକମାନେ ତାକୁ ସ୍ଥିତିବାନକୁ କନଭର୍ଟ କରିବା ପାଇଁ କୁଣ୍ଠାବୋଧ କରୁଥିଲେ, କାରଣ ସ୍ଥିତିବାନକୁ କନଭର୍ଟ କଲାବେଳେ ଏକ୍ଜିଷ୍ଟିଂ ବେଞ୍ଚ ମାର୍କ ପ୍ରାଇସ୍ର 10% ଦେଲାବେଳକୁ ତାଙ୍କୁ ଟିକେ ଅଧିକ ହେଉଥିଲା, ତେଣୁ ସେଇଟାକୁ କୋହଳ କରାଯାଇଛି। 10% ବଦଳରେ 3% ଦେଇ ସେମାନେ ତାଙ୍କର ଯେଉଁ ଜମିରେ ଧରନ୍ତୁ ଘର କରିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତିବାନ କନଷ୍ଟ୍ରକ୍ସନ୍ କରିଛନ୍ତି ଆଉ ତାକୁ ଫର୍ଦର୍ କାହୁ ବିକି ପାରୁନାହାନ୍ତି କି ପୁଅ ନାଁକୁ ଟ୍ରାନ୍ସଫର୍ କରିପାରୁନାହାନ୍ତି, ଏଇଭଳିଆ ଅସୁବିଧା ହେଉଛି। ଲିଜ୍ରେ ଅଛି ଯେହେତୁ, ତେଣୁ ସେଥିପାଇଁ ଲିଜ୍ ସୂତ୍ରରୁ ଏଇ କନଷ୍ଟ୍ରକ୍ଟେଡ଼ ସ୍ପେସ୍କୁ ସ୍ଥିତିବାନ ସୂତ୍ରକୁ କରିବା ପାଇଁ ଯେଉଁ 10% ଅଫ୍ ବେଞ୍ଚ ମାର୍କ ଭ୍ୟାଲ୍ୟୁ ନିଆଯାଉଥିଲା, ତା ପ୍ରତି ବଦଳରେ ଏଇଟା 3% ଦେଇ ସେମାନେ ତାକୁ ସ୍ଥିତିବାନ କରିପାରିବେ। ବହୁତ ଦିନ ଦାବି ଥିଲା। ଆଉ ଗୋଟିଏ ହେଉଛି ବଡ଼ ଆଜି ପ୍ରସ୍ତାବ ଯେଉଁଟା ହେଉଛି କୃଷି ବିଭାଗର, ଯେଉଁ ଆପଣମାନେ ଜାଣିଥିବେ କୋରାପୁଟ କଫି ବର୍ତ୍ତମାନ ଭାରତ ଭିତରେ ଭଲ ଗୋଟେ ତା'ର ନାଁ କଲେ ସୃଷ୍ଟି କରିଛି ଏବଂ ତା'ର ଡିମାଣ୍ଡ ଚାହିଦା ମଧ୍ୟ ବଢ଼ୁଛି, ଏବଂ ଅନଫର୍ଚୁନେଟଲି ଯେଉଁଭଳି ଢଙ୍ଗରେ ଚାହିଦା ବଢ଼ୁଛି ସେତିକି ଆମେ ପ୍ରଡ୍ୟୁସ୍ କରିପାରୁନୁ। ତେଣୁ ଆମ ପାଖରେ ବର୍ତ୍ତମାନ 10,000 ହେକ୍ଟର କଫି ଜମି ଚାଲିଛି, କିନ୍ତୁ ଆମେ ତାକୁ ଆହୁରି ବହୁତ ବଢ଼େଇବାର ଆବଶ୍ୟକତା ଅଛି। ତେଣୁ କଫି ଚାଷକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ବଢ଼େଇବା ପାଇଁ ଆଜି ରାଜ୍ୟ ସରକାର ଏହି ପ୍ରସ୍ତାବ ରାଜ୍ୟ ମନ୍ତ୍ରିମଣ୍ଡଳ ଏହି ପ୍ରସ୍ତାବକୁ ଆଜି ପାରିତ କରିଛନ୍ତି, ଆପ୍ରୁଭ୍ କରିଛନ୍ତି, ଯେଉଁଥିରେ 10,000 ଏକର ଅଛି ତାକୁ 100,000 ଏକର କରିବା ପାଇଁ କଫି ଏକର 100,000 ଏକରରେ କଫି ଚାଷ ପାଇଁ ଆଜି 6ଟି ଜିଲ୍ଲାରେ କୋରାପୁଟ କାରଣ ଏଇ ଯେଉଁ 6ଟି ଜିଲ୍ଲାରେ କଫି ପାଇଁ ଆମର ଅନୁକୂଳ ପରିବେଶ ପରିସ୍ଥିତି ଅଛି ସେ ହେଲା କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ଗଜପତି। ଏହି 6ଟି ଜିଲ୍ଲାରେ 100,000 ଏକର ଜମିରେ କଫି ଚାଷ କରିବା ପାଇଁ ଆଜି ରାଜ୍ୟ ସରକାର ଏ ରାଜ୍ୟ ମନ୍ତ୍ରିମଣ୍ଡଳ 1,144,00,000,000 ଟଙ୍କାର ପ୍ରସ୍ତାବକୁ ଆଜି ଗୃହୀତ କରିଛନ୍ତି, ଯାହା 2022-23 ଗତ ବର୍ଷରୁ ଆରମ୍ଭ କରିଥିଲୁ ଅଳ୍ପ ଆକାରରେ, ସେଇଟାକୁ 2026-27 ପର୍ଯ୍ୟନ୍ତ ଜବ୍ କରାଯିବ। ଷ୍ଟେଟ୍ ପ୍ଲାନ୍ରୁ 567 କୋଟି ଏବଂ 577 କୋଟି ହେଉଛନ୍ତି ଅନ୍ୟ କନ୍ଭର୍ଜେନ୍ସ ସ୍କିମ୍ ଯେମିତି NREGS, DMF, ଓମ୍ବାଡ଼ସି ଇତ୍ୟାଦି ବିଭିନ୍ନ ଇଏ ମିଶାଇକି ଆମେ ତାକୁ 1,144,00,000 ଟଙ୍କା ଖର୍ଚ୍ଚ କରାଯିବ, 1,00,001 କଫି ଚାଷ କରାଯିବ ଏବଂ ସେ କଫି ପ୍ରୋସେସିଂ ଏବଂ ତା ମାର୍କେଟିଂ ଏବଂ ବ୍ରାଣ୍ଡିଂ ପାଇଁ ମଧ୍ୟ ଏଇ ପ୍ରସ୍ତାବରେ ସ୍ଥାନ ରଖାଯାଇଛି, ଯାହାଫଳରେ ଆମେ କୋରାପୁଟ କଫିକୁ ଏକ ଭଲ ବଜାର ଯୋଗ୍ୟ କଫି ଏବଂ ମାର୍କେଟରେ ତା ଡିମାଣ୍ଡ ବଢ଼େଇବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। 10,000 ଏକର ଓକେ, ନାଓ ଆଇ ୱିଲ୍ ଗୋ ଟୁ ଦି ଅଦର ଯେଉଁ ଜିନିଷ ଗୋଟେ ହେଇଛି, ଆଜି ଗୋଟିଏ ନିଷ୍ପତ୍ତି ହେଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର, କୋକସରା କଳାହାଣ୍ଡି ଜିଲ୍ଲାର କୋକସରାଠାରେ ଗୋଟିଏ ଏକ୍ସାଇଜ୍ ଷ୍ଟେସନ୍ ଖୋଲାଯିବ, କାରଣ ଜୟପାଟନାରେ ବର୍ତ୍ତମାନ ଅଛି, ଜୟପାଟନା କୋକସରା ହେବାକୁ ଏରିଆଟା ବଡ଼ ହୋଇଯାଉଛି, ତେଣୁ ସେଠି ଗୋଟେ କୋକସରାରେ ନୂଆ ଏକ୍ସାଇଜ୍ ଷ୍ଟେସନ୍ ଗୋଟିଏ କ୍ରିଏଟ୍ କରାଯିବା ପାଇଁ ଆଜି ନିଷ୍ପତ୍ତି କରାହୋଇଛି। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ର ଇଣ୍ଡଷ୍ଟ୍ରିଆଲ ଏମ୍ପ୍ଲଏଜ୍ କ୍ଲାସିଫିକେସନ୍ ରିକ୍ରୁଟମେଣ୍ଟ ପ୍ରମୋସନ୍ କଣ୍ଡିସନ୍ ଅଫ୍ ସର୍ଭିସ୍ ରୁଲ୍ରେ ସାମାନ୍ୟ ପରିବର୍ତ୍ତନ କରାହୋଇଛି, ଆମେଣ୍ଡମେଣ୍ଟ କରାହୋଇଛି, ସେଟା ଏତେ ବଡ଼ ଇଏ ନାହିଁ। ତାପରେ ଓଡ଼ିଶା ଭେଟନାରୀ ଟେକ୍ନିକାଲ ସର୍ଭିସ୍ ଗ୍ରୁପ୍ ସି ରିକ୍ରୁଟମେଣ୍ଟ କଣ୍ଡିସନ୍ ସର୍ଭିସ୍ ରୁଲ୍ ଯେଉଁ 83 ଅଛି ତାକୁ ମଧ୍ୟ ଆଜି କରାହେଇଛି। ସେଥିରେ ବେସିକାଲି ଏଥିରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କର ଇଏ ରହିଛି, ମାନେ ଯେଉଁଥିରେ ଟ୍ରେନିଂ ପିରିୟଡ଼୍ଟା 24 ମାସ ଥିଲା ତାକୁ ଏବେ 12 ମାସକୁ କମା ହେଇଛି, ଥିଓରି ହସ୍ପିଟାଲରେ 9 ମାସ ରହିବ, ପ୍ରାକ୍ଟିକାଲ 3 ମାସ ରହିବ ଏବଂ ତାଙ୍କର ଷ୍ଟାଇପେଣ୍ଡଟା ବଢ଼ାଯିବ, ଯେଉଁଟାକି ମିନିମମ୍ ଅଫ୍ ଦି ସ୍କେଲ୍ ଅଫ୍ ପେ ଆଟାଚ୍ ଟୁ ଦି ପୋଷ୍ଟ ଅଫ୍ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଜି ଆଡ଼ମିସବୁଲ ଯାହା ଥିଲା ସେଇଟା ରହିବ, ଯେଉଁଟାକି ବର୍ତ୍ତମାନ ଅଛି 21,700 ଟଙ୍କା ଫାଶ। ତେଣୁ ଏହାଦ୍ୱାରା ବେଟର କ୍ୟାଣ୍ଡିଡେଟ୍ ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଜଏନ୍ କରିବାର ଆଶା କରାଯିବ। ତାପରେ ହେଲା ହୋମ୍ ଡିପାର୍ଟମେଣ୍ଟର ଗୋଟିଏ ପ୍ରସ୍ତାବ, ଓଡ଼ିଶା ଫାୟାର୍ ସର୍ଭିସ୍ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କଣ୍ଡିସନ୍ ଅଫ୍ ସର୍ଭିସ୍ ଅଫ୍ ଗ୍ରୁପ୍ ଏ ଆଣ୍ଡ ଗ୍ରୁପ୍ ବି ଅଫିସର୍ 2021, ଯେଉଁଥିରେ କ'ଣ ହେଇଥିଲା ଆମେ ଆପଣମାନେ ଜାଣିଥିବେ, ଆମେ ଗୋଟେ କରୁଥିଲୁ ଯେତେବେଳେ ଏଫିସିଏନ୍ସି ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆଉ ଏଫିସିଏନ୍ସି ଟେଷ୍ଟ କରୁ, ଆମେ ସେଠି 3 ଗୁଣ ଲୋକଙ୍କୁ ଡାକୁ, ଯେତିକି ଭ୍ୟାକେନ୍ସି ତା 3 ଗୁଣ।
ତେନୁ ଲୋକ ଯେତେବେଳେ ଟେଷ୍ଟ ଇଏ ଟେଷ୍ଟ ଦେଇକି କରୁଛନ୍ତି ରିଟିନ୍ ଟେଷ୍ଟ ଦେଲା ପରେ ଆମେ ତେନୁ ଗୁଣ ଲୋକକୁ ଡାକୁଛୁ ଫିଜିକାଲ୍ ଫିଟନେସ୍ ଦେଖିଲା ବେଳେ ବେଳେବେଳେ ତିନି ଗୁଣ ଭିତରୁ ଆମର ଯେତିକି ପୋଷ୍ଟ ଅଛି ସେତିକି ପୋଷ୍ଟ ଫିଲ୍ଅପ୍ ହୋଇପାରୁନାହିଁ ତେଣୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତିନି ଗୁଣ ଜାଗାରେ ତାକୁ ସାତ ଗୁଣ ଧରନ୍ତୁ ଶହେଟା ପୋଷ୍ଟ ଅଛି ଆମେ ରିଟିନ୍ ପରୀକ୍ଷାରେ 700 ଜଣଙ୍କୁ ସିଲେକ୍ଟ କରିବୁ ଯେଉଁ 700 ଜଣଙ୍କର ଫିଜିକାଲ୍ ଟେଷ୍ଟ ହେଲେ ସମ୍ଭାବନା ଅଧିକ ବଢ଼ିଯିବ ଯେ ଆମର ସବୁ ପୋଷ୍ଟ ଯେତିକି ପୋଷ୍ଟ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ସେତିକି ଫିଲ୍ଅପ୍ ହୋଇପାରୁ ଅଦରୱାଇଜ୍ ଏମିତି ଭ୍ୟାକେନ୍ସି ରହିବ ତେଣୁ ଏଇଟା ଗୋଟେ କରାହେଇଛି ତାପରେ ଆଉ ଗୋଟିଏ ହେଉଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସେଥିରେ ହେଉଛି ଯେଉଁ ଏଗ୍ଜିଷ୍ଟିଂ ଡିଲର ମାନେ ତାଙ୍କର କାର୍ଯ୍ୟକାଳ ଲାଇସେନ୍ସ କାର୍ଯ୍ୟକାଳ ଅଛି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ତାକୁ 6 ମାସ ପାଇଁ ବୃଦ୍ଧି କରାଯିବ ଯେଉଁମାନଙ୍କ ନାଁରେ କୌଣସି କେସ୍ ନାହିଁ କମ୍ପ୍ଲେନ୍ ନାହିଁ ସେଇଭଳିଆ କେସ୍ରେ ତାଙ୍କର ଯେଉଁ ଲାଇସେନ୍ସଟାକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବ ତାପରେ ହେଲା ପଞ୍ଚାୟତିରାଜ ବିଭାଗର ଗୋଟିଏ ପ୍ରସ୍ତାବ ଆସିଛି ଯେଉଁଥିରେ ସର୍ବନିମ୍ନ ପେନ୍ସନ୍ ଯେଉଁ କିଛି VLW ଗ୍ରାମ ପଞ୍ଚାୟତ ସେକ୍ରେଟାରୀମାନଙ୍କ ମଧ୍ୟରୁ ଚୟନ ପ୍ରକ୍ରିୟାରେ VLW ପଦବୀରେ ଯେଉଁମାନେ ନିଯୁକ୍ତ ହୋଇଛନ୍ତି ସେମାନେ ଅବସର ବେଳେ ତାଙ୍କୁ ସର୍ବନିମ୍ନ ପେନ୍ସନ୍ ପାଇବାର ଯୋଗ୍ୟ ଭାବେ ବିଚାରକୁ ନେଇ ବର୍ତ୍ତମାନ ଆମେ ସେମାନେ ଦାବି କରିଆସୁଥିଲେ ଏ ସମ୍ପର୍କରେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ଗୋଟିଏ କେସ୍ ହୋଇଥିଲା ଏବଂ ତା ରାୟକୁ ଭିତ୍ତି କରି ରାଜ୍ୟ ସରକାର 782 ଜଣ ଅବସରପ୍ରାପ୍ତ VLW ସର୍ବନିମ୍ନ ପେନ୍ସନ୍ ମଞ୍ଜୁରି କରିବା ପାଇଁ ଆଜି ଯେଉଁ ପ୍ରସ୍ତାବ ଦେଇଥିଲା ଆଜି ତାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଗ୍ରହଣ କରିଛନ୍ତି ଏହି ପ୍ରସ୍ତାବ ଅନୁସାରେ ଏଇ ଯେଉଁ 782 ଜଣଙ୍କର ଯେଉଁ ବକେୟା ସର୍ବନିମ୍ନ ପେନ୍ସନ୍ ମଜୁରୀ ପାଇଁ 90 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପରବର୍ତ୍ତୀ ବାର୍ଷିକ 11,38,60,728 ଅତିରିକ୍ତ ଯେଉଁ ଖର୍ଚ୍ଚ ହେବ ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି 782 ଜଣ VLW ଯେଉଁମାନେ ରିଟାୟାର୍ ହୋଇଛନ୍ତି ତାଙ୍କୁ ସର୍ବନିମ୍ନ ପେନ୍ସନ୍ ଯୋଗାଇବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଦେଇଛନ୍ତି ସମ୍ମତି ଦେଇଛନ୍ତି ଆମର ଖୋର୍ଦ୍ଧାର ଡେରା ଥାଏ ଗୋଟେ ଆମେ ୱାର୍କିଂ ୱମେନ୍ସ ହଷ୍ଟେଲ କରୁଛୁ କାରଣ ସେହି ଅଞ୍ଚଳରେ ଆଜିକାଲି ବହୁତ ଶିଳ୍ପ ଆସୁଛି ଯେମିତି ଆପଣ ଛତା ଡେରାସ ଏରିଆରେ ବହୁତ ଶିଳ୍ପ ଆସୁଛି ଯେଉଁଥିରେ ବହୁ ସଂଖ୍ୟାରେ ମହିଳା କର୍ମଚାରୀମାନେ କାମ କରୁଛନ୍ତି ତେଣୁ ସେମାନଙ୍କର ବାସଗୃହ ଇଏ ପାଇଁ ଆମେ ଗୋଟେ ୱାର୍କିଂ ଓମେନ୍ସ ହଷ୍ଟେଲ କରୁଛୁ 6,952 ବେଡ଼ର ୱାର୍କିଂ ଓମେନ୍ସ ହସ୍ପିଟାଲ କରାଯିବ ତା ଟର୍ମ କି ଟେଣ୍ଡର ପ୍ରକ୍ରିୟାକୁ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି ସେହିଭଳି IPR 2022 କିଛି ପରିବର୍ତ୍ତନର ଆବଶ୍ୟକତା ଥିଲା ସେଇଠି ସମ୍ପର୍କରେ ହେମନ୍ତ ଟିକେ କହିଲେ IPR 2022 ଯେଉଁ ଦୁଇ ପ୍ରକାରରେ ପରିବର୍ତ୍ତନର ଆବଶ୍ୟକତା ପଡ଼ୁଥିଲା ସର୍ବପ୍ରଥମ ସେଥିରେ ବିଭିନ୍ନ ଇନ୍ସେଣ୍ଟିଭ୍ର ଏକ୍ଜାମ୍ପସନ୍ର ପ୍ରୋଭିଜନ୍ ଥିଲା ସେ ଏକ୍ଜାମ୍ପସନ୍ର ପ୍ରୋଭିଜନ୍କୁ କାର୍ଯ୍ୟକାରୀ କରିବା ପାଇଁ ପ୍ରାୟ 15 ଦିନ ବାସର ହିସାବରେ ଲାଗିଯାଉଥିଲା ତେଣୁ ବିଭିନ୍ନ ଇଣ୍ଡଷ୍ଟ୍ରିମାନେ କହିଲେ କି ଆମେ ଏକ୍ଜାମ୍ପସନ୍ ବଦଳରେ ରିମ୍ବର୍ସମେଣ୍ଟ ପାଇଁ ଆମେ ଅପସନ୍ ଚାହୁଁଛୁ ମାନେ ସେମାନେ ଆଗୁଆ ପେମେଣ୍ଟ କରିଲେ ପରବର୍ତ୍ତୀ ସମୟରେ ରାଜ୍ୟରୁ ସେମାନେ ରାଜ୍ୟ ବଜେଟ୍ରୁ ରିମ୍ବର୍ସମେଣ୍ଟ ପାଇବେ ସେ ପ୍ରକାରର ସୁବିଧା IPR 2022 କରାଯାଇଛି ସେମାନେ ଚାହିଁଲେ ଏଜୁକେସନ୍ ଦେଇପାରିବେ ଇଏ କିମ୍ବା ଚାହିଁଲେ ରିଇମ୍ବର୍ସମେଣ୍ଟ ମଧ୍ୟ ଦେଇପାରିବେ ଦ୍ୱିତୀୟ ହେଲା ଆମର ଯେଉଁ IPR ଯେଉଁ ଜୁରିସ୍ଡିକ୍ସନ୍ ଅଛି IPR ଜୁରିସ୍ଡିକ୍ସନ୍ ଯେଉଁ ସ୍ପେଶାଲ ଇକୋନୋମିକ୍ ଜୋନ୍ ଯେମିତି ଗୋପାଳପୁରରେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଛି ଖୋର୍ଦ୍ଧାରେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଛି ଇଏ ସବୁ ସ୍ପେଶାଲ ଇକୋନୋମିକ୍ ଜୋନ୍କୁ IPR 2022 ଜୁରିସ୍ଡିକ୍ସନ୍କୁ ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ଆଜି କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି ଥ୍ୟାଙ୍କ ୟୁ